हेलो फ्रेंड्स केमती अछंती समस्ते एडी पुओ बहुत बदमाश होउची किछ भी करै दउनी एमतरे भी घरे टिके काम होउची त सेति पई आमे किछ रोसे बास करनु बसचु आ ये बहुत कांदुची विरक्ति होउची बापरे के साउंड त देखिया कोन चालची घरे पूरा छिनछतर अवस्था ए भाई ना मास ତମେ ବହୁତ ବଦମାସ ହେଇଗଲାଣି ଜଲ୍ଦି କାମ ସାର ଗୋଟେ ରିଆକ୍ ଲଗେଇବି ବୋଲି ଲଗେଇଲେଣି ଅଢେଇ ମାସ ଆଜି ଲାଗିଲା ତମେ ଏଇଭଳିଆ ଯଦି କାମ କରିବ ମାନେ କଣ ହବ କହିଲ ଏତେ କାମ ଧରୁଛନ୍ତି ସମସ୍ତଙ୍କୁ ଥା ଥା ମା ମା କହୁଛନ୍ତି କିନ୍ତୁ ଯାହା ହଉ ବହୁତ ଭଲ ଭାଇନା ରାତି ଅଧରେ ଡାକିଦେବି ଆସିକି ପହଞ୍ଚି ଯିବେ କିନ୍ତୁ କିନ୍ତୁ ଟିକେ ଢିଲା ଆଉ ହଉ ଚାଲୁ ସଂସ୍ଥା ଚାଲୁ ଭାଇ ମାଡି ଚାଲ ଚାଲ ଚାଲୁ କିଛି ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ପୋଲିସ ତ ବାନ୍ଧି ନାହାନ୍ତି କାହିଁକି ଯାଏ ଥାନାରେ କାମ ସେ ଥାନା ବାଲାଙ୍କୁ ମୁଁ କହି ବାନ୍ଧି ପକାଅ ଗୋଟେ ଆଜିକାଲି କରି ଯାହା ହଉ ଗୋଟେ ମୁଁ ଟାର୍ଗେଟ ରଖିଥିଲି ନୂଆ ବର୍ଷ ପୂର୍ବରୁ ନସର ଥିଲା ତମର କଣ କରିଥାନ୍ତ ଦେଖିଥାନ୍ତ ଲାଗିଗଲା ଓହୋ ଯାହା ହଉ ପୋଛାପୋଛି କରିଦେ ଗୋଟେ ଲାଗିଲା ଯେହେତୁ ରିଆକ୍ଟା କିଚେନରେ ନଥିଲା ତ ବହୁତ ପ୍ରୋବ୍ଲେମ ହଉଥିଲା ସବୁ ଉପରେ ଆଡେ ସିଆଡେ ହେଇକି ପଡୁଥିଲା ତ ସେଥିପାଇଁ ଏଇ ରିଆକ୍ଟା ଲଗେଇବା ପାଇଁ ଭାଇ ନା ଖାଇ ଦିଅନ୍ତୁ ଟିକେ ରୁଟି ଖଣ୍ଡେ ଦଉଛି ଗୋଟେ ଖାଇ ଦିଅନ୍ତୁ ଟିକେ ଟିକେ ଭାଇ ଆଉ କଣ କରିବା ମିଛ ତ ଦୁନିଆ ଚାଲିଛି ଏପଟ ସେପଟ କରି ଖେଳ କରିଦେଲେ କାମ ସରିଲା ଗୋଟେ କଣ କରିକି ଆଉ କଣ ସିମେଇ କୋଉଠି ଧନ୍ଦା ଲଗେଇଛନ୍ତି କେତେ ଦିନ ତମେ ଲଗେଇଲ ରସଗୋଲା ତମ ଘରେ କି ରସଗୋଲା ମୁଁ କହୁଛି ରୁଟି ଖଣ୍ଡେ ଖାଇଦେବି ମନା କଲ ରୁଟି ଆଉ ଭଉଣୀ ଆଉ ଭଲ ସଫା ସଫି କର ଯାହା ଖୁଚୁରା ଲାଗିବ ମୁଁ ଦେଇଦେବି ଯାହା ଖୁଚୁରା ସବୁ ନବ ଆଉ ନ ଶୋଇକି ଉଠିକି ଏଠି କଣ ଚାଲିଛି କଣ ଚାଲିଛି କୋଉଠି ଗୋଟେ ଅମୁଲ ପାଇଯାଇଛି ଅମୁଲ ପାଇଯାଇଛ ନା ହେଇ ବଦମାସି ବଦମାସି ଥାଉ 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 ନାଇଁ ଥାଉ ଥାଉ ୱାସିଂ ମେସିନ୍ ଚାଲିଛି ତ ତା ସାଉଣ୍ଡରେ ଆକୁ ପୁରା ହଉ ଦେଖିଆ କଣ ହେଲା ଆଜି ଆମର କିଛି ବି ରୋଷେଇ ହେଇନି ଆସି ତିନିଟା ବାଜିଲାଣି ଭାତକୁ ଆଳୁ ଭଉଣୀ ସବୁ ସଜାଡ଼ୁଛନ୍ତି ଫାଇନାଲି ଲାଗିଗଲା ଆଉ କଣ କଣ ଟିକେ ଟିକେ ରଖିଦେଇଛୁ ପରେ ରଖିବୁ ଏମିତି ଥାକ ଟିକେ ସଜାଡ଼ିକି ରଖିଦେଇଛୁ ଆଉ ବହୁତ ଜିନିଷ କିନ୍ତୁ ରହିଯାଉଛି ଥାକଟା ଖାଲି ତ କଣ ଟଣାଟଣି କରିବି ଆଉ ପଡିଯିବ ପଡିଯିବ ଚାଲ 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 ଏ ଛାଡ଼େ ଚାଲେ ଚାଲ ରହିଯା ପିଲାଟା କିଛି କରେଇ ଦେବନି ଆକୁ ଧରିକି କାମ କରିବି କେତେ ହଇରାଣ କହିଲୁ ହଁ ଆଜି 3:30 ହେଲାଣି ଲୋକ ଖାଇକି ଶୋଇବେ ତାକୁ ଧରିକି ଏମିତି କାମ କରିବ ବିଲକୁଲ ଶୋଉନି ଆଉ କଣ କଣ ଆମେ ଏପର୍ଯ୍ୟନ୍ତ ଖାଇନି ଦେ ପାଣି ଟିକେ ଗୋଳେଇ ଦେ ଖାଇବ ଚାଲ ଆଜି କି ଖାଦ୍ୟ ଆଳୁ ସିଝାକୁ ଭାତ ଆଉ କିଛି ବଢି ଆଉ କିଛି କରିବି ପାରିବୁନି 3:30 ହେଇଗଲାଣି ବହୁତ ଡେରି ଚାଲ ଚାଲ ଖାଇଦେବା ଗୁନୁ ବୁଝିଲୁ ଜଣଙ୍କ ପରେ ଜଣେ ମାମା ପାଖରୁ ମାଙ୍କ ପାଖରୁ ମାମା ଆଉ ଖାଇବୁ ଆମେ କାହିଁକି ଏଇ ଚୁମନ ଆମେ ବାହାରିଲୁ କୋଉଠି କି ବାବା ଆଜି ତାର ଭ୍ୟାକ୍ସିନେସନ ଅଛି ଏବେ କାମ ସରିଲା ଆମେ ଯାଉଛୁ ତା ବାପା ଆସିବେ ସିଆଡୁ ଅଫିସରୁ ଭ୍ୟାକ୍ସିନେସନ ଅଛି ଭ୍ୟାକ୍ସିନେସନ ଯିବାନି ନାଇଁ ନାଇଁ ସେ କହୁଛି ନାଇଁ ନାଇଁ ଯିବନି ହଉ ଠିକ ଅଛି ଗୁପଚୁପ ଖାଇଦବା
କୋଉଠି ଖାଉଛୁ ଆଉ ଆପଣ ମାନେ ଆସନ୍ତୁ ଦେଖିବେ ଆଉ ସାଙ୍ଗରେ ବି ଆସନ୍ତୁ ଖାଇବେ ମୁଁ ଯିବି ତ ମୁଁ ବି ଖାଇବି ନା ହଁ ଚାଲ ଚାଲ ମୁଁ ତ ଗୁପଚୁପ ଖାଏନି ମୋ ନାଁ ନେଇକି ଏମାନେ ଖାଇବେ ମୁଁ ତ ମତେ ଗୁପଚୁପ ହଉଛୁ ବିଲକୁଲ ଭଲ ଲାଗେ ଚାଲ ଚାଲ ଖାଇବା ଚାଲ ଗୁପଚୁପ ଆଜି ଗୁପଚୁପ ଖିଆ ହବ ହଁ ପାନିବାଲା ଆଉ ଦହିବାଲା ଦିଟା ହଁ ଆଜି ବାବାକୁ ସାନ୍ତା କ୍ଲସ୍ ପାଖରେ ବସେଇବୁ ଏଇରେ କଣ ହେଲା ବାବା ସବୁ ଫପାଡ଼ ଦଉଛି বাবা বল বল বাবুনু বাবুনু এ বাবুনু ଏମିତି ଖାଲି ବୁଲିଲେ ତ ମନ ପୁରା ଖୁସି ଆଜି ଇଞ୍ଜେକ୍ସନ ଯେତେବେଳେ ପଡ଼ା ହେଇଗଲା ଏତେ କାନ୍ଦିଲା ଏତେ କାନ୍ଦିଲା କହ ତମକୁ ଦେଖ ଦେଖିଲୁ ମନା କରିଥିଲୁ ଯିବୁନି ମୁଁ କହିଲି ନା ଚାଲ ଟିକେ ଗୁପଚୁପ ଖାଇକି ଆସିବା ଆଉ ଚାଲିଲାନି ବାବୁନ ବାବୁନ ଟିକେ ଦେଖିଲ ଏଇ ବାବୁନି ରେ ଇନଷ୍ଟାଗ୍ରାମରେ ବାହାର କରିଛି ଗୀତ ଖେଳ ଖେଳ ବସିଯା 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 ନିର୍ମଜା ଦୌଡ଼ିଟା ଧରେଇ ଦେତା ହାତରେ ଦୌଡ଼ିଟାକୁ ହାତରେ କ ଧରିବ ଦୌଡ଼ିଟା ଧର ବାବା ଖାଇବନି ଭାରି ଟେଷ୍ଟି ଖଟା ମିଠା ଧନ୍ୟବାଦ।
ଏବେ ଏଇଟା ଚା ଦେଖି ମୋର ଗୋଟେ ବ୍ରେଡ୍ ହେଲେ କହିବ କାଇଁ କହିଲୁ ଏ ବାବୁନୁ ଏ ବାବୁନୁ କ'ଣ କରୁଛ ଆମେ ଗୁପଚୁପ ଖାଇଲୁ ତମେ ବି ଖାଉଛ ହଁ ବାବୁନୁ ରେ ସେ ପୁରା ଖୁସି ବାବୁନୁ କ'ଣ କରୁଛ ହଁ ସେ ଦେଖୁଛି କହୁଛି ମାଉ ମତେ ଡିଷ୍ଟର୍ବ କର ନା ହଁ ତୁମେ ଗୁପଚୁପ ଭଲ ଲାଗିଲେ ନା ସତ କହ ଏଇ ଗୁପଚୁପ ନା ରୋଡ୍ ସାଇଡ୍ ଗୁପଚୁପ ଏଇଟା ନା ଭାଇ କୋଉଟା ମିଠା ବୋଲା କହିଲନି ଆଉ ଥରେ ଖାଇବୁ ଆଉ ବର୍ତ୍ତମାନ ଖାଲି ଗୁପଚୁପ ସହିତ ଏବେ ବର୍ତ୍ତମାନ ହବ କଣ ଏଇଟା ଚାଟ ଚାଟ ସହିତ ବଢିଆ ଆଉଥରେ ଗୁପଚୁପ ଟିକେ ଆଜି ପୁରା ଅଲଗ ସେ ଅଲଗ ଟାଇପ କା ଖାଇବ ଛିନ୍ଛତ୍ର କରି ମୋ ପାଇଁ ଏଇଟା ଅର୍ଡର ଚାଟ ନା ମତେ ବଢିଆ ଦେଖିବା ଭାଇ ନମସ୍କାର ନହେଲେ ସେ ଯାଇକି ଶାନ୍ତି ଟିକେ ଲାଗିଲା ବୁଲିଲେ କି ଖୁସି ଗୋଟେ ପିଲାର ଖାଲି ବୁଲିବ ସେ ନିଜେ ବୁଲିବ ସମସ୍ତେ କୋଉଠି ବସିଲ ଏଇଠି ତ ବସିବୁ ଖରା ଫରା କିଛି ହବନି ଖରା ବର୍ଷା କିଛି ହବନି ବାବୁ ଏ ବାବୁ କଣ ହଉଛି ସିଏ ଦେଖିବା ସୁମା କୁଆଡେ ଗଲା ସୁମା ତ କୁଆଡେ ଗଲୁ ହେଲୁ ଇଏ କଣ କରୁଛୁ ସେଠି ତୁ ବଢିଆ ପୋଜ୍ ଦେଇଛୁ ଆଉ ଫାର୍ଷ୍ଟ କ୍ଲାସ ହେଇଛି ହଁ ଦେ ଦେ ଅଙ୍କଲ ଦେଖାଯାଉନାହାନ୍ତି ବଢିଆ ହେଇଛି